ଦୁନିଆରେ ଗୋଟେ ସମ୍ପର୍କ ଏମିତି ଅଛି ସାଙ୍ଗମାନେ, ଯେଉଁ ସମ୍ପର୍କକୁ କି ସ୍ୱୟଂ ଭଗବାନ ବି ବରଦାନ ବୋଲି ମାନନ୍ତି, ଆଉ ସେ ସମ୍ପର୍କଟି ହେଉଛି ମା ବାପାର ସମ୍ପର୍କ। ଆପଣମାନେ ଯେତେ ଯୋଉ ଆଡ଼ୁ ବୁଲିକି ଆସନ୍ତୁ, କିନ୍ତୁ ଗୋଟେ ମା ଏମିତି ଗୋଟେ ମଣିଷ ଯିଏକି ଶୋଇଥାଉ, ଥକିଥାଉ, ଯାହା ଥିଲେ ବି ନିଜ ଛୁଆମାନଙ୍କୁ ଯୋଉଟା ପସନ୍ଦ ଗୋଟେ ମା ବନେଇକି ଦିଏ। ଆଉ ଗୋଟେ ବାପା ଛୁଆର ଲକ୍ଷେ ଭୁଲକୁ ବି କ୍ଷମା କରିଦିଏ, କାରଣ ବାପା ମାଙ୍କ ଭଲ ପାଇବାରେ ନା କମ ବେଶୀ ନଥାଏ। ଗୋଟେ ଝିଅ ଯେତିକି ଭୁଲ କରେ ତାକୁ ବି କ୍ଷମା କରିଦିଅନ୍ତି ମା ବାପା, ଆଉ ଗୋଟେ ପୁଅ ଯେତିକି ଭୁଲ କରେ ତାକୁ ବି କ୍ଷମା କରିଦିଅନ୍ତି ମା ବାପା। ମା ବାପାଙ୍କ ବରାବର ନା ଦୁନିଆରେ କେହି ବି ନାହାନ୍ତି। ଲକ୍ଷେ ଲୋକ ଆପଣଙ୍କୁ ଦୁନିଆରେ ମିଳିଯିବେ ଯୋଉମାନେ କି ଆପଣଙ୍କୁ ଭୁଲ ରାସ୍ତାରେ ନେଇଯିବେ, କିନ୍ତୁ ଥରେ ଯଦି ଆମେ ବାପା ମାଙ୍କ କଥା ଶୁଣିବା ନା, ତ ମା ବାପା ବହୁତ ଖୁସି ହେବେ। ଆଉ ମା ବାପା ଯୋଉ ଖୁସି ହୁଅନ୍ତି ନା, ସେଇଟା ହିଁ ଆମକୁ ସକ୍ସେସ ଆଡକୁ ବଢେଇ ଚାଲେ। ଯେତେ ଲୋକ ଭୁଲ କଥା କହିଥାନ୍ତୁ, ଯେତେ ଯାହା ହେଇଥାଉ, ଯେତେ ଲୋକ ତମକୁ ଖରାପ କଥା କହିଥାନ୍ତୁ, କିନ୍ତୁ ଆଉ କେବେ ବି ନିଜ ମା ମୁହଁରୁ ଆପଣ ଏଇଟା ଶୁଣିବେନି କି ତୁ ଗୋଟେ ଖରାପ ଛୁଆଟା, କି ତୁ ଭୁଲ, କି ତୁ ଗୋଟେ ବଦମାସ, ଏମିତି ଜିନିଷ କେବେ ଶୁଣିବେନି। ଆଉ ଜଣେ ବାପା ଯେତେ ଖଟିଥାଉ, ଯେତେ ଥକିଥାଉ, ଯେତେବେଳେ ବି ସିଏ ମାନେ ଘରକୁ ଆସିବ ନା, ସବୁବେଳେ ପଚାରିବ କାହାକୁ କଣ ଦରକାର, କାହାର କଣଟା ନାହିଁ, ସେ ଜିନିଷଟା ଜଣେ ବାପା ଆଣିକି ଦେଇଥାନ୍ତି। ସେ ଛୋଟ ପେନସିଲ ହେଇଥାଉ, ପେନସିଲ ବକ୍ସ ହେଇଥାଉ, ପଢା ଯଦି ଛୁଆ ପଢୁଥିବ ବ୍ୟାଗ ହେଇଥାଉ, କିମ୍ବା ଟ୍ୟୁସନ ଫିସ୍ ହେଇଥାଉ, ଏସବୁ ଜିନିଷ କିଏ ବୁଝେ? ବାପା। ଆଉ ଘରେ କଣ ଖାଇବ ଛୁଆ, ଛୁଆର ଆଜି କଣ ପସନ୍ଦ, ଛୁଆର ବର୍ଥଡେ ଅଛି, ଛୁଆ କଣ ପିନ୍ଧିବ, ଏସବୁ ଜିନିଷ ଗୋଟେ ମା ବୁଝିଥାଏ। ତ ଏଇ ଯୋଉ ଯଦି ସମସ୍ତଙ୍କ ପାଖରେ ମା ବାପା ଅଛନ୍ତି, ତ ଆମକୁ ବାହାରର ଲୋକ ସହିତ ମତଲବ ହିଁ କଣ ଅଛି? ବାହାର ଲୋକଙ୍କ କଥା ଆମେ କଣ ପାଇଁ ଶୁଣିବା? ସବୁବେଳେ ବାହାର ଲୋକଙ୍କ ପାଇଁ ହିଁ ଆମେ ମା ବାପାର ପରବରିଶକୁ ଭୁଲି ଯାଉ। ମା ବାପା କଣଟା ଶିଖେଇଛନ୍ତି ସେଇଟା ଆମେ ଭୁଲି ଯାଉ, ଆଉ ଭୁଲ ରାସ୍ତାରେ ଆଗେଇ ଚାଲୁ। ଆଉ ଯୋଉ ଭୁଲ ରାସ୍ତାଟା ଆମକୁ ଦେଖେଇଥାନ୍ତି ନା, ସବୁବେଳେ ବାହାର ଲୋକ ଦେଖେଇଥାନ୍ତି, ଆଉ ମା ବାପା ସବୁବେଳେ ଭଲ ରାସ୍ତା ଦେଖେଇଥାନ୍ତି। ତେଣୁ ଆଜି ମଦର୍ସ ଡେରେ ମୋର ଏତିକି ଅନୁରୋଧ ସବୁ ଭାଇ ଭଉଣୀ ମାନଙ୍କୁ କି ସବୁବେଳେ ମା ବାପାଙ୍କ କଥା ଶୁଣନ୍ତୁ, ମା ବାପା କଣ କହୁଛନ୍ତି ସେଇଟା ଶୁଣନ୍ତୁ, କାରଣ ମା ବାପାଠୁ ଭଲ ଆଉ ମା ବାପାଠୁ ଭଲ ସାଙ୍ଗ ଦୁନିଆରେ କେହି ନାହାନ୍ତି। ମା ବାପା